Hello student, welcome to my YouTube channel. ତ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ବ୍ୟବହୃତ ଅନୁମାନ ଓ ଅବ୍ୟବହୃତ ଅନୁମାନ କାହାକୁ କୁହାଯାଏ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉତ୍ତର ହେଉଛି, ବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଅବରୋହ ଅନୁମାନ, ଯେଉଁଥିରେ କି ଦୁଇଟି ହେତୁ ବଚନର ସିଦ୍ଧାନ୍ତ ନିଃସୃତ ହୁଏ, ତାହାକୁ ବ୍ୟବହୃତ ଅନୁମାନ କୁହାଯାଏ। ଦେଖ, ବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଅବରୋହ ଅନୁମାନ। ତ ଆମର ଯେଉଁ ରହିଛି ଅନୁମାନ, ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅବରୋହାନୁମାନ ଆଉ ଗୋଟିଏ ହେଉଛି ଆରୋହାନୁମାନ। ତ ବ୍ୟବହୃତ ଅନୁମାନଟି ଅବରୋହାନୁମାନରୁ ଆସିଅଛି, ତେଣୁ ଏଠାରେ ଅବରୋହାନୁମାନ ଲେଖାଗଲା। ତ ନେକ୍ସଟ ଦେଖିବା ଚାଲ। ତ ଯେଉଁଥିରେ କି ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ ହୁଏ, ତାହାକୁ ବ୍ୟବହୃତ ଅନୁମାନ କୁହାଯାଏ। ବ୍ୟବହୃତ ଅନୁମାନ କୁହାଯାଏ। ତ ଦେଖ, ଉଦାହରଣ ଚାଲ ଦେଖିବା। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ରାମ ଜଣେ ମନୁଷ୍ୟ, ରାମ ମରଣଶୀଳ। ତ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଠାରେ ହେତୁ ବଚନ। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଇଟା ଗୋଟିଏ ହେତୁ ବଚନ। ତ ରାମ ଜଣେ ମନୁଷ୍ୟ, ଏଇଟା ଗୋଟିଏ ହେତୁ ବଚନ। ତ ଆମର କେତୋଟି ହେତୁ ବଚନ ହେଲା? ତ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଇଟା ଗୋଟିଏ ହେତୁ ବଚନ। ରାମ ଜଣେ ମନୁଷ୍ୟ, ଏଇଟା ଗୋଟିଏ ହେତୁ ବଚନ। ତ ଆମର ଦୁଇଟି ଦୁଇଟି ହେତୁ ବଚନ ହେଲା। ସଂଜ୍ଞା କ'ଣ ଦେଇଛି? ବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଅବରୋହ ଅନୁମାନ, ଯେଉଁଥିରେ କି ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ ହୁଏ। ତ ଆମର ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ ହୋଇଛି। ତ ଏଠି ହେତୁ ବଚନ ଆଉ ହେତୁ ବାକ୍ୟ ବିଷୟରେ କିଛି ଡିଫରେନ୍ସ ନାହିଁ। ତ ହେତୁ ବଚନକୁ ହିଁ ହେତୁ ବାକ୍ୟ କୁହାଯାଏ। ତ ନେକ୍ସଟ ଆମେ ପଢ଼ିବା ଅବ୍ୟବହୃତ ଅନୁମାନ କାହାକୁ କୁହାଯାଏ। ତ ଅବ୍ୟବହୃତ ଅନୁମାନ କାହାକୁ କୁହାଯାଏ? ଅବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଅବରୋହାନୁମାନ, ଯେଉଁଥିରେ କି ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ ହୁଏ, ତାହାକୁ ଅବ୍ୟବହୃତ ଅନୁମାନ କୁହାଯାଏ। ଅବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଅବରୋହାନୁମାନ, ଯେଉଁଥିରେ କି ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ ହୁଏ, ତାହାକୁ ଅବ୍ୟବହୃତ ଅନୁମାନ କୁହାଯାଏ। ଉଦାହରଣ ଦେଖିବା। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଠାରେ ହେତୁ ବଚନ ହେଉଛି ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। କେତେକ ମରଣଶୀଳ ପ୍ରାଣୀ, ସରି, ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି, ଏଇଟା ହେଉଛି ସିଦ୍ଧାନ୍ତ। ମନୁଷ୍ୟ ମରଣଶୀଳ, ଏଇଟା ହେଉଛି ହେତୁ ବାକ୍ୟ। କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି, ଏଇଟା ହେଉଛି ସିଦ୍ଧାନ୍ତ। ତ ସଂଜ୍ଞା କ'ଣ ରହିଛି? ଅବ୍ୟବହୃତ ଅନୁମାନ ହେଉଛି ଏକ ପ୍ରକାର ଆବରୋହଣ, ଯେଉଁଥିରେ କି ଗୋଟିଏ ହେତୁ ବଚନ। ତ ଏଠି ସମସ୍ତ ଗୋଟିଏ ହେତୁ ବଚନ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଇଟା ହେଉଛି ହେତୁ ବାକ୍ୟ। ତ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୁଏ। କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି, ଏଇଟା ହେଉଛି ସିଦ୍ଧାନ୍ତ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଆପଣ ଭୁଲି ହୋଇଥିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ଅପଲୋଡ଼ିଂ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ତ thanks for watching. Jay Jagannath.